ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ କଥା ହେବା ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ? ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସମୟ ସମୟରେ ଆପଣଙ୍କ ପାଖକୁ ଆମର ମାସିକ ରାଶିଫଳର ଭିଡ଼ିଓ ଠିକ୍ ସମୟରେ ପହଞ୍ଚି ଯାଇପାରିବ। ତେବେ ଚାଲନ୍ତୁ ବନ୍ଧୁଗଣ, କେମିତି ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସ? ସାମାଜିକ ସ୍ତରରେ ବିଜ୍ଞ ବ୍ୟକ୍ତିମାନେ ଆପଣଙ୍କର ନିସ୍ୱାର୍ଥପର କାର୍ଯ୍ୟରେ ଭୂୟସୀ ପ୍ରଶଂସା କରିବେ। କୌଣସି ପ୍ରକାରର ପ୍ରତିବନ୍ଧକ ନଥାଇ ଆନୁଷ୍ଠାନିକ ସୁରୁଖୁରୁରେ ସମାପନା ହେବ। ଏହି ମାସରେ ଆବଶ୍ୟକତା ଅନୁସାରେ ଅର୍ଥର ଅଭାବ ରହିବ ନାହିଁ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ରାଜକୀୟ ମାମଲାରେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ଧନଲାଭ ହେବାରୁ ମନ ଆପଣଙ୍କର ଖୁସି ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ, ବ୍ରାହ୍ମଣଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଲୋକ ସମ୍ପର୍କ, ଆତ୍ମସନ୍ତୋଷ ବଢ଼ିବ। ରୋଜଗାର ସମସ୍ୟା ସୁଧୁରିଯିବ। ଭାତୃବିବାଦ, ଜମିବାଡ଼ି ଏବଂ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ହୋଇପାରେ। ସନ୍ତାନଙ୍କର ଉନ୍ନତିରେ ଆପଣ ଖୁସି ହେବେ। କାର୍ଯ୍ୟ ପୂରଣରେ ବିଳମ୍ବ ହେବ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ଠିକ୍ ସମୟରେ ପୂରଣ ହେବ। ଅଧ୍ୟୟନ ପ୍ରତି ବିତୃଷ୍ଣା ଏବଂ ନିରାଶ ଭାବ ଦେଖା ଦେଇପାରେ। ରାଜନୀତି କ୍ଷେତ୍ରରେ ଶତ୍ରୁ ଏବଂ ବିରୋଧୀମାନେ ଆପଣଙ୍କର ସାମ୍ନା କରିପାରିବେ ନାହିଁ। ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପରିବାରର ଉନ୍ନତି ପାଇଁ ପ୍ରୟାସରତ ହେବେ। ନିଜକୁ ମଧ୍ୟ ଖୁସି ଏବଂ ସୁରକ୍ଷିତ ଅନୁଭବ କରିବେ। ବ୍ୟବସାୟ ଦିଗରୁ ପ୍ରାୟତଃ ଅନୁକୂଳ ରହିବା ଫଳରେ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ମାସଟି ବହୁତ ଭଲରେ କଟିବ। ଏହି ମାସରେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କୌଣସି ମନ୍ଦିରରେ 5ଟି ପ୍ରକାରର ଫଳ ବା ଫୁଲ ଅର୍ପଣ କରନ୍ତୁ, ଦେଖିବେ ଏହି ମାସଟି ଆପଣଙ୍କ ପାଇଁ ଅତି ଆନନ୍ଦରେ କଟିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ନାଲି। ଆପଣଙ୍କ ପାଇଁ ଏହି ମାସରେ ଭାଗ୍ୟଫଳ 75%। ବନ୍ଧୁଗଣ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଓଁ ଗଣେଶାୟ ନମଃ।